ସିଦ୍ଧ ଗୋବିନ୍ଦ ବାବାଙ୍କର ଜଳରେ ଗମନ। ଗୋବିନ୍ଦ ବାବା ପୂର୍ବୋକ୍ତ ବୌଦ୍ଧ ରାଜ୍ୟ ବଲାସିଙ୍ଗା ଗ୍ରାମରେ ଉପସ୍ଥିତ ହୋଇ ବହୁ ସଂଖ୍ୟକ ଲୋକଙ୍କୁ ମହିମା ଧର୍ମର ଉପଦେଶ ଦେଇ ଉକ୍ତ ପ୍ରଦେଶରେ ଭ୍ରମଣ କରୁଥାନ୍ତି। ସେ ଦେଶରେ ରାଜା ପ୍ରଜା ତାଙ୍କର ଆଶ୍ଚର୍ଯ୍ୟ ଘଟଣା ଜାଣିପାରି ତାହାଙ୍କୁ ସିଦ୍ଧ ପୁରୁଷ ବୋଲି ବିଶ୍ୱାସ କରି ଆଦର ସମ୍ମାନ କରୁଥାନ୍ତି। ବଲାସିଙ୍ଗା ଗ୍ରାମର ଭକ୍ତମାନେ ତାଙ୍କ ଗ୍ରାମର ପଶ୍ଚିମ ଓ ମହାନଦୀର ଦକ୍ଷିଣ ପାର୍ଶ୍ୱରେ ଏକ ଟୁଙ୍ଗି ଆଶ୍ରମ ନିର୍ମାଣ କରାଇଲେ। ଉକ୍ତ ଟୁଙ୍ଗିରେ ବାବା ସାମୟିକ ବିଶ୍ରାମ କରୁଥାନ୍ତି। ଦୈବ ଯୋଗେ ନଦୀର ଅପର ପାର୍ଶ୍ୱକୁ ଭ୍ରମଣ ନିମିତ୍ତ ବାବା ବିରାଜମାନ କରିଥିଲେ। ପୁନଶ୍ଚ ଉକ୍ତ ଆଶ୍ରମକୁ ଫେରି ଆସିବା ସମୟରେ ନଦୀଘାଟରେ ଉପସ୍ଥିତ ହୋଇ ଦେଖିଲେ, ସେଦିନ ଭୀଷଣ ବନ୍ୟା ଯୋଗେ ନାବ କିମ୍ବା ନାବିକର ପତ୍ତା ମିଳିଲା ନାହିଁ। ସଲିଳପୂର୍ଣ୍ଣ ତୀବ୍ର ତରଙ୍ଗମାଳା ନିରୀକ୍ଷଣ କରି ତାହାଙ୍କ ମନରେ ଏକ ଅପୂର୍ବ ଆନନ୍ଦ ଆବିର୍ଭୂତ ହେଲା ଏବଂ ମହିମା ସ୍ୱାମୀଙ୍କ ଅନୁକମ୍ପାରେ ତାଙ୍କର ଶରୀରକୁ ପରିବର୍ତ୍ତନ କରି ବାଳକ ରୂପରେ ପରିଣତ ହେଲେ। ନଦୀରେ ଗମନ କରିବା ସମୟରେ ପୂର୍ବୋକ୍ତ ଗ୍ରାମର ସ୍ତ୍ରୀ ଲୋକମାନେ ସ୍ନାନ ନିମିତ୍ତ ନଦୀ କୂଳରେ ଉପସ୍ଥିତ ହୋଇ ଦେଖିଲେ ଯେ ନଦୀର ଜଳସ୍ରୋତରେ ଏକ ଅପୂର୍ବ ବାଳକ ଅନାଥ ଭାବରେ ଭାସି ଆସୁଅଛି। ଏମାନେ ହାହାକାର କଲେ। ଏଣେ ଗୋବିନ୍ଦ ବାବା କୂଳ ସମୀପକୁ କିଛି ଦୂର ଯାଇ ହେ ମା, ହେ ମା ବୋଲି ଚିତ୍କାର କରିବାରୁ ସ୍ତ୍ରୀଗଣ ଜଳ ମଧ୍ୟକୁ ଆସି ହସ୍ତଦ୍ୱାରା ଉତ୍ତୋଳନ କରି ସ୍ଥଳ ଦେଶରେ ଉଭା କରାଇଲେ। ବାବାଙ୍କ ପଦ ଭୂମିସ୍ପର୍ଶ କଲା ମାତ୍ରେ ସେ ପୂର୍ବବତ୍ ସ୍ୱଶରୀର ଧାରଣ କଲେ। ବାବା ଆଜ୍ଞା କଲେ, ମୁଁ ସନ୍ତୋଷ ରୂପେ ଭିକ୍ଷା କରିନାହିଁ, ତୁମ୍ଭେମାନେ ଶୀଘ୍ର ହୋଇଆସ, ଆମ୍ଭକୁ ଅନ୍ନ ଭିକ୍ଷା ଦେବ। ଏହିପରି ଆଜ୍ଞା କରି ଗ୍ରାମକୁ ଆଗମନ କଲେ ଏବଂ ଗ୍ରାମବାସୀମାନେ ଏହି ଆଶ୍ଚର୍ଯ୍ୟ ଘଟଣା ଶୁଣି ତାହାଙ୍କଠାରେ ଐଶ୍ୱରିକ ଶକ୍ତି ଥିବା ବିଶ୍ୱାସ କରି ତାହାଙ୍କ ସେବା ପୂଜାରେ ନିଯୁକ୍ତ ରହିଲେ।